ବନବାସୀଙ୍କୁ ଧୋକା। ସୁନାବେଡ଼ା ଅଭୟାରଣ୍ୟରେ ଜଳକଷ୍ଟ। ଫେଲ ମାରିଛି ବସୁଧା ଯୋଜନା। ଗାଁ ମୁଣ୍ଡରେ ପାହାଡ଼ ଭଳି ଛିଡ଼ା ହୋଇଛି ବସୁଧା ଯୋଜନାର ଓଭରହେଡ୍ ପାଣି ଟାଙ୍କି। ଘର ସାମ୍ନାରେ ବିଛା ଯାଇଛି ପାଣି ପାଇପ, ମାତ୍ର ଆସୁନି ପାଣି। ଗାଁ ଭାଁ ଯଦି ପାଣି ଆସୁଛି, ସେ ପାଣି ଫ୍ଲୋରାଇଡ୍ ଯୁକ୍ତ ହୋଇଥିବାରୁ ବ୍ୟବହାର ହୋଇପାରୁନି, ଫଳରେ ଗାଁ ନିକଟରେ ଥିବା କୂଅ ପାଲଟିଛି ଲାଇଫ ଲାଇନ। ଏଠାରୁ ପାଣି ନେବା ପାଇଁ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ପାଣି ମାସେ କେନ୍ତା କର୍ମୁ, ଏମିତି ତ ଖେସୁନେ। ଇତିର ପେନ୍କେ ଝାରି ଝୁରା କରି ପତ୍ରି ପରୁସେ ଝାରି ଝୁରା କରି ଖୋଉସୁଁ। ଏଲେ ବି ହେତିର ପେନ୍ ଆମେ ନି ଖୋଉଁ, ବର୍ତ୍ତମାନ ମାନଛୁଁ। ଆର୍ ପେନ୍ ବି ଭଲ କରି ନିଆ ବାର କେନ୍କେ ଫାଟି ଯିସେ, କେନ୍କେ ବହି ଯୋଉସେ। ତମେ ପେନ୍ ଦେଲା ଦିନେ ଏଲେ ଦେଖତ ଗାଁ ଖୋଲ ବହି ଜୋରିସି ଯେ। ଆମକେ ଟିକେ ଇ ଚୁଆଁ ଭଲ ହୁଅ, ଆମକେ ଟିକେ ସପ୍ଲାଇ କର, ତିଲିକେ ପିଲେଟ ଗୋଟେ ଲାଗୁ ବେଲେ ଆମେ ଇ ଡୋର ନାଇଁ ନି ଘିଚୁ, ଆମେ ନିଜେ ଆନ୍ସି କରି ବସ୍ତି ଲୋକ ଛିନି କରନୁ। ହଁ, ସୋଲାର ଟିକେ ଆମକେ ଲାଗୁ, ଆମେ ନିଜେ ଆସିକରି ଟୁକିଲ ମାନେ ଛିନି କରନୁ। ନିହେଲେ ଡୋର କେନ୍ ଲାଗି ଖୋଜୁଥିମୁ, କେଟା ଖୋଜୁଥିମୁ, ଆମକେ ପିଲେଟ ଗୋଟେ ଦରକାର, ଆମେ ଆସିକରି ଛିନି କରି ନେମୁ। ନୂଆପଡ଼ା କୁମୁନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତ ଗାତିବେଡ଼ା ଗାଁ। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ଗାତିବେଡ଼ା ଗାଁରେ ତିନିଟି ପଡ଼ା, ମକରଦମପଡ଼ା, ଦୋହେଲପଡ଼ା ଓ ସର୍ଗିପଡ଼ା, ଦୁଇ ୱାର୍ଡ଼ ବିଶିଷ୍ଟ ଗାଁରେ 200 ପରିବାର, 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ବେଳେ 12ଟି ନଳକୂଅ ରହିଛି। ସେଥିମଧ୍ୟରୁ 2ଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବା ବେଳେ ବାକି ନଳକୂଅରେ ଅଳ୍ପ ଅଳ୍ପ ପାଣି ବାହାରୁଛି, ଫଳରେ ଅଞ୍ଚଳରେ ଜଳ କଷ୍ଟ ଦେଖାଦେଇଛି। ଅସୁବିଧା ହଉଛୁ, ପେନ୍ କିନ୍ତୁ ଦୁନିଆ ନୂଆ କଲିଆବାର ପେନ୍କେ ଅସୁବିଧା ହଉଛି, ଆମେ କହୁଛୁଁ ହେଟା ବନେଇ ପେନ୍ ନିଆବାର ଗୋ ଅସୁବିଧା ବାର ପେନ୍ ହଉଛି ଯେ ରବଦ ଦବଦ ଡାକା ଯେ ନି ଖାବାର। ଆମେ ଏ ପାନି ତ ଭଲ ପାନି ନେଇ, ଆମେ ଛୁଆ ପିଲାକେ ଖୁଉଛୁଁ ଖରାପ ପେନ୍, ଦେଖୁଛ ତ ଏତେ ଅସୁବିଧା। ଭଲ ପାଣି ଗୋଟେ ଦିଅ, ସେଟା ତ ଭଲ ପାଣି ନି ଆସବାର, ଖରାପ ପାନି ମଇଲା ହେଉଛି, ସେଥିଲାଗି ଭଲ ପାଣି ଗୋଟେ ଦେଖ, ସୁବିଧା କରନ୍। ଗାଁରେ ବସୁଧା ଯୋଜନାରେ ଓଭର ଟାଙ୍କି ନିର୍ମାଣ ହୋଇ ପାଇପ୍ ମଧ୍ୟ ବିଛା ଯାଇଛି। ପରୀକ୍ଷାମୂଳକ ଭାବେ ଗୋଟିଏ ସପ୍ତାହ ପାଣି ମଧ୍ୟ ଗାଁକୁ ଦିଆଯାଇଥିଲା, ମାତ୍ର ପରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ପାଣି ଆସୁନାହିଁ। ଏପଟେ ବିଛା ଯାଇଥିବା ପାଣି ପାଇପ୍ ମଧ୍ୟ ଅନେକ ସ୍ଥାନରେ ଫାଟିଗଲାଣି, ତାର ମରାମତି ପାଇଁ ବି କେହି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପାଣିର ତ ସୁବିଧା ଟିକେ ନେଇ ପାରବାର, ଛୁଆମାନେ ଅଛେ ଆଣ୍ଟି ଯାଉଛେ ପାଣି ଟିକେ, ଆଉ ସେ ୱାଟର ସପ୍ଲାଏ ବି ଅଛେ, ସେଟା ସୁନାବେଡ଼ାରୁ ଆସୁଛେ ୱାଟର ସପ୍ଲାଏ ପାଣି, ଛୁଆଁ ସେ ନ ଅଛେ, ଆମର ନ ଟାଙ୍କି ଅଛେ, ହେଲେ ମଝିରେ ପାଇପ୍ ମାନେ ଫାଟି ଯାଉଛେ, ପାଣି ଲିକେଜ୍ ହେଉଛେ, ଆଉ ଗାଁରେ ପାଣି ସୁବିଧା ନେଇ ପହଞ୍ଚି ପାର୍ବା ଭଲ କରି। ଆମର ଇନ ଡିପ୍ ବୋରୱେଲ୍ ଗୋଟେ ଗୋଟେ ଦିଆଯାଉ ପାଣିର ସୁବିଧା ଲାଗି ପିଇବା ପାଣି ପାଇଁ। ଜଙ୍ଗଲ ଭିତରେ ଜଳ ଚିନ୍ତା, ବସୁଧା ପହଞ୍ଚିଲା ହେଲେ ପାଣି ଆସିଲାନି। ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ, କେବେ ଦୂର ହେବ ସୁନାବେଡ଼ା ଅଭୟାରଣ୍ୟରେ ଥିବା ବନବାସୀଙ୍କ ପାଣି ସମସ୍ୟା? ନୂଆପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।